ଜୀବନରେ କିଛି ନିଆରା ଦିନ ଥିଲା ଯେବେ ତୋ ହାତ ଧରି ସେକ୍ସନ୍ ଡିରୁ ସେକ୍ସନ୍ ବିକୁ ଆସୁଥିଲି। କଲେଜର ସେଇ ଲମ୍ବା କରିଡର ଲାଗୁଥିଲା ସତେ ଯେମିତି ସ୍ୱର୍ଗର ସିଡ଼ି। ହଁ, ସେଇ ସମୟରେ ମନରେ ଡର ଥାଏ, କାଳେ କିଏ ଦେଖିଦେବ। ପରେ ପରେ ମନକୁ ମୁଁ ବୁଝେଇ ଦିଏ, ଆରେ ଆକାଶର ଜହ୍ନ ବି ତ କଳଙ୍କିତ, ମୁଁ ତ ସାଧାରଣ ମଣିଷଟିଏ। ତମର ସେଇ ଲାଜକୁରା ହସ ଆଉ ସେ ହାତରେ ଆଙ୍କିଥିବା କାଶ୍ମୀର ମେହେନ୍ଦୀର ଲାଲ ଲାଲ ଝଲକ ଆଜି ବି ମୋ ମନରେ ଝଲସି ଉଠେ। ହଁ, ଆଜି ସେ କରିଡର ଅଛି ସତ, ସେକ୍ସନ୍ ଟିରୁ ସେକ୍ସନ୍ ବିକୁ ଲମ୍ବା ରାସ୍ତା ଅଛି ସତ, ହେଲେ ଧରିବା ପାଇଁ ତୁମ ହାତ ଅଛି ନା ହସ ଶୁଣିବା ପାଇଁ ମୁଁ। ତମେ ତ ଅଧା ବାଟରେ ତମ ସେ ମେହେନ୍ଦୀର ମୁନ ଭଳି ଲକ୍ଷ୍ମଣ ଗାରଟିଏ ଟାଣି ଛାଡ଼ି ଚାଲି ଯାଇଥିଲ, ହେଲେ ମନରେ ଛାଡ଼ି ଯାଇଥିଲ ଅନେକ ଗୁଡ଼ିଏ ପ୍ରଶ୍ନବାଣ। ମୁଁ ଜାଣିନି ତମେ ଆଉ ଆସିବ କି ନା, କିନ୍ତୁ ଆଜି ବି ମନେ ପଡ଼େ ତମର ସେଇ ଛୋଟ ଛୋଟ ଦୁଷ୍ଟାମି ଆଉ କିଛି ବିତିଥିବା ସମୟ, ଏହି ଆଶାରେ ହୁଏତ ତୁମେ ମୋ ଅଭିମାନୀ ପ୍ରେମିକା ହିସାବରେ। कैसे करे इकरार कि हाँ तुम चले गए।